ମୁମ୍ବାଇ ଐରୋଲିର ରିୟା ମହାନ୍ତି। ପିଲାଟି ଦିନରୁ ରିୟାଙ୍କର ନୃତ୍ୟ ପ୍ରତି ଥିଲା ବେଶ୍ ଆଗ୍ରହ। 8 ବର୍ଷ ବୟସରୁ ହିଁ ସେ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲେ। ପ୍ରଥମେ ନିଜ ସ୍କୁଲ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ, ଆଉ ଏବେ ବଡ଼ ବଡ଼ ଷ୍ଟେଜ୍ରେ କରୁଛନ୍ତି ନୃତ୍ୟ ପରିବେଷଣ। ରିୟା ଏବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ସେ ଭଲ ପାଠ ମଧ୍ୟ ପଢ଼ନ୍ତି, ହେଲେ ତାଙ୍କର ଇଚ୍ଛା ଆଗକୁ ଓଡ଼ିଶୀରେ ନିଜ କ୍ୟାରିୟର କରିବା, ଏଥିସହ ରାଜ୍ୟ ବାହାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା। ମୁଁ ଯେବେ ଷ୍ଟାର୍ଟିଂ ଶିଖିଲି ତେବେ ତ ଓଡ଼ିଶୀ ସ୍କୁଲ ଇନି ଫଙ୍କସନ୍ ସରିଲେ ଏକା କରିବାର, ବଟ୍ ଏବେ ଯେମିତି ବେଶୀ ଅପରଚ୍ୟୁନିଟିଜ୍ ମିଳିଲାନି ମୋତେ, ଭଲ ଭଲ ବଡ଼ ବଡ଼ ଷ୍ଟେଜ୍ ମିଳୁଛି, ଦୁର୍ଗା ପୂଜା ହଉ କି କେଉଁ ଏକ୍ଜିବିସନ୍ ଯେଉଁଟାରେ ହେଲେ ବି ମୋତେ ମିଳୁଛି। ଆଣ୍ଡ୍ ଆଇ ଏମ୍ ରିଅଲି ଭେରି ହାପି କି ଓଡ଼ିଶୀ କଲଚର୍କୁ ଆଗକୁ ବଢ଼ିବାକୁ ମୁଁ ବଢ଼ଉଛି, ସେମିତି ମୋତେ ବହୁତ ଖୁସି ଲାଗେ। ଆଣ୍ଡ୍ ଅଡ଼ିଏନ୍ସ ସପୋର୍ଟ ବି ବହୁତ ଭଲ ମିଳୁଛି ମୋତେ, ସୋ ଆଇ ଲାଇକ୍ ଇଟ୍। ପାଠପଢ଼ା ସହ ଓଡ଼ିଶୀ ନୃତ୍ୟ ଏକାସଙ୍ଗେ କରିବା ରିୟାଙ୍କ ପାଇଁ ସହଜ ହୋଇନଥାଏ, ତଥାପି ଏସବୁର ତଦାରଖ କରିବା ସହ ଝିଅକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତି ତାଙ୍କ ମା। ସିଏ ତାକୁ ଯେତେବେଳେ ନା 8 ବର୍ଷ ହେଇଥିଲା, ସିଏ ଟିଭିରେ ଦେଖିକି ଡ୍ୟାନ୍ସ ଇଏ ତାକୁ ବହୁତ ଖୁସି, ସିଏ ଘରେ ବି ଡ୍ୟାନ୍ସ କରିବାର, ତ ଆମକୁ ଲାଗିଲା ଯେ ତାକୁ ଡ୍ୟାନ୍ସରେ ଇଣ୍ଟରେଷ୍ଟ ବହୁତ ଅଛି, ସେଥିପାଇଁ ଆମେ ତାକୁ ଡ୍ୟାନ୍ସ କରେଇବୁ, ତ ୱେଷ୍ଟର୍ଣ୍ଣ କାହିଁକି ତା କ୍ଲାସିକାଲ କରେଇଲେ ବହୁତ ଭଲ ହେବ, ସେଥିପାଇଁ ତାକୁ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀରେ ଛାଡ଼ିଲୁ। ସିଏ ଓଡ଼ିଶୀ କରିକି ବି ବହୁତ ମାନେ ବହୁତ ଭଲ କଲା, ତା'ର ବହୁତ ପରଫର୍ମାନ୍ସ ବି କରିଛି, ବହୁତ ଜାଗାରେ ଯାଇକି ଏବାର ତା'ର ଟ୍ରଫି ବି ମିଳିଛି। ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ର ହେଉଛନ୍ତି ରିୟାଙ୍କ ଆଦର୍ଶ। ପିଲାଦିନୁ ତାଙ୍କ ନୃତ୍ୟ ଦେଖି ଓଡ଼ିଶୀ ପ୍ରତି ମନ ବଳାଇଥିଲେ ରିୟା। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।